ଆଜି ସକାଳୁ ସକାଳୁ ପୁଳାଏ ବାସନ ଦେଖି ସତରେ ମୋ ମୁଣ୍ଡ ଏକାଥରେ ଟିଣ ହେଇଗଲା। ବାହାରେ ଏବେ ପ୍ରବଳ ଶୀତ ପଡୁଛି, ସେଥିପାଇଁ ମୁଁ କହୁଛି, ବିନା ସୁଇଟର କି ସାଲ୍ ବିନା ଘରୁ ନହେଲେ ଶୀତ ଭଳିଆ ପାଗ ଖାଇଯିବ। ଏଣ୍ଡ ଆଜି ନିଦ ମୋର ଜଲ୍ଦି ଭାଙ୍ଗିଗଲା। ଶୋଇ ଉଠିକି ଯେତେବେଳେ ଟ୍ୟାପ୍ ପାଖକୁ ଆସିଲି, ବାସନ ଏତେ ଦେଖି ମୋର ମୁଣ୍ଡ ଏକାଥରେ ଝାଇଁ ଝାଇଁ ହେଇଗଲା। ଏ ଭାଇ ସାହ, ଏ ଥଣ୍ଡାରେ ସକାଳୁ ସକାଳୁ ପାଣି ଛୁଇଁବାକୁ ବି ଡର ଲାଗୁଛି। ବାସନ ଏତେ କେମିତି ମାଞ୍ଜିବି? ଛାଡ଼, ବାସନ ତ ମାଞ୍ଜିବାକୁ ହେବ। ବାସନ ମୋର, ଘର ଲୋକ ମୋର, ଆଉ ମୁଁ ବି ତ ଖାଇଛି ନା, ତ ମାଞ୍ଜିବାକୁ ମତେ ହିଁ ପଡ଼ିବ। ଆଉ ଫାଇନାଲି ସବୁ ବାସନ ମାଞ୍ଜିଲା ପରେ ଫାଇନାଲି ଗୋଟେ ଟେନସନ୍ ଗଲା। ଦେଖ, ମୋ ମାଜିବାଟା କଷ୍ଟ ନୁହେଁ, କିନ୍ତୁ ଏଇ ଯୋଉ ବାଘୁଆ ଥଣ୍ଡାରେ ସକାଳୁ ସକାଳୁ କିଏ ପାଣି ହାତ ହବ? ଛାଡ଼, ଏ ବାଘୁଆ ଶୀତକୁ ହରିବୋଲ ବୋଲିକି ଆଜିର କାମ ଷ୍ଟାର୍ଟ କରିବା। ଫାଷ୍ଟ ଲୁଗା ନେଇକି ଛାତରେ ଶୁଖେଇ, ତାପରେ ବ୍ରଶ କରି ଟିକେ କେକ୍ ଖାଇ, ତାପରେ ଗାଧେଇକି ରେଡି ହେଇଗଲି। ମାର୍କେଟ ଯିବି, କିଛି କାମ ଅଛି। ଆଉ ହଁ, ମାର୍କେଟରୁ ଫାଇନାଲି ସାମାନ ନେଇ ଆସିଲି। ଆଜି ପାଇଁ ଏତିକି। ଆଉ ହଁ, ଆପଣଙ୍କୁ ଥଣ୍ଡାରେ ବାସନ ମାଜିବାକୁ ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।